ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ତରଫରୁ 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ ଡାକରା ଦିଆହେଇଛି। ବୀରମିତ୍ରପୁରରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ରାଜରାସ୍ତା ଉପରେ ଅବରୋଧ କରୁଛନ୍ତି ଯେଉଁ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ, ଯେଉଁ ଆଦିବାସୀ ନେତା ତଥା ପୂର୍ବତନ ବୀରମିତ୍ରପୁର ବିଧାୟକ ଜର୍ ତିର୍କିଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆହେଇଛି। ସମସ୍ତ ସରକାରୀ ବେସରକାରୀ ଅଫିସ ଦୋକାନ ବଜାର ସବୁ ବନ୍ଦ ରହିଛି। ଏବେ ଥାନା ସାମ୍ନାରେ ଆସି ପହଞ୍ଚିଛନ୍ତି ବିକ୍ଷୋଭକାରୀମାନେ ଆଉ ଥାନା ଘେରାଉ କରିଛନ୍ତି। ତେବେ କ'ଣ ତାଙ୍କର ଯେଉଁ ଦାବି ରହିଛି ହାଜତ ମୃତ୍ୟୁ ଘଟଣାରେ, ଯେଉଁ ଅଭିଯୋଗ ହେଇଛି ପୋଲିସ ପିଟିପିଟି ମାରିଦେଇଛି ତାରିକ ସଲିମକୁ, ତାଙ୍କର ସମସ୍ତ ଯେଉଁ ପୋଲିସ ଅଧିକାରୀ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରାଯାଉ ତଥା ତା ପରିବାରକୁ କ୍ଷତିପୂରଣ ଦିଆଯାଉ, ଏ ଦାବି ନେଇ କଂଗ୍ରେସ ଓହ୍ଲାଇଛି ରାଜରାସ୍ତାକୁ ସିଧାସଳଖ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଯେଉଁ ହାଜତ ମୃତ୍ୟୁ ଘଟଣା ରହିଛି, ସେ ହାଜତ ମୃତ୍ୟୁ ଘଟଣାରେ ଆପଣଙ୍କର ଯେଉଁ କ'ଣ ସବୁ ଦାବି ରହିଛି? ଆପଣ ଦେଖନ୍ତୁ, ଆମର ତିନିଟା ଦାବି ହେଲା, ଗୋଟେ ହେଲା ଇମିଡ଼ିଏଟ୍ ଜୁଡ଼ିସିଆରୀ ଇନକ୍ୱାରୀ କରାଯାଉ। ଦୁଇ ନମ୍ବର ଦାବି ହେଲା ଯେ ପୀଡ଼ିତା ପରିବାରଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏବଂ ତିନି ନମ୍ବର ଜିନିଷ ହେଲା ଯେ ଯିଏ ପୋଲିସ ଅଧିକାରୀମାନେ ଦୋଷୀ ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ଲି 302 ଦଫାରେ ଆରେଷ୍ଟ କରାଯାଉ, ତାଙ୍କୁ ଜେଲ୍ ଦଣ୍ଡ ଦିଆଯାଉ। ଏଇଠି କହିବାର ଲାଗି ଚାହେଁ, ରାଇଟ୍ ଫ୍ରମ୍ ଏସ୍ପିଠୁ ନେଇକି ଡ୍ରାଇଭର୍ ତକ୍ ସବୁ ଇନଭଲ୍ଭ ହୋଇକି ଅଛନ୍ତି। ବିରୁଦ୍ଧପୁର ଥାନା ଆମର ସବ୍ ଇନ୍ସପେକ୍ଟର ସାହୁବାବୁ, ଯାଇକି ଆମର ଏସ୍ପି ନିଜେ, ଆଇଆଇସି କୁତ୍ରା ନିଜେ, ଓଆଇସି ରାୟବଗା ନିଜେ, ଏବଂ ଆଇଆଇସି ବୀରତପୁର ସବ୍ ଇନ୍ସପେକ୍ଟର ସାହୁବାବୁ, ତାଙ୍କ ଡ୍ରାଇଭର, ଏ ସମସ୍ତେ ଇନଭଲ୍ଭ ହୋଇକି ଅଛନ୍ତି। ୟାଙ୍କୁ ଟୋଟାଲି ଏକଦମ ପୁରା ଯାହା ଯେଉଁ ପ୍ରକାର ଏସ୍ପି ଦେଇଛନ୍ତି ଷ୍ଟେଟମେଣ୍ଟ, ସମ୍ପୂର୍ଣ୍ଣ ଭୁଲ। ଯେଉଁ ରୋଗରେ ପୀଡ଼ିତ ହୋଇକି ଏମିତି ହେଲା ସେମିତି ହେଲା ବୋଲି ଯାହା କହୁଥିଲେ, ବାନ୍ତି ହୋଇକି ମରିଗଲା ବୋଲି ଯାହା କହୁଥିଲେ, ତାକୁ ପିଟି ପିଟି ମାରିଦେଇଛନ୍ତି। ଚମଡ଼ା ସାରା ପୁରା ଟୋଟାଲି ଏକଦମ ପୁରା କଳାଦାଗ ପଡ଼ିଛି। ପୋଷ୍ଟମର୍ଟମଟା ଯେଉଁଟା ହୋଇଥିଲା ତା'ର ମୁଁ ଭିଡ଼ିଓ ମୁଁ ଭାଇରାଲ କରିଛି, ସେଥିରେ ପୁରା ଅପେଲି ଜାଣିବେ। ଚମଡ଼ା ଫଟେଇ ଦେଇଛନ୍ତି ମାନେ, କାହିଁକି ଟୋଟାଲି ମାରିଛନ୍ତି। ତାର ଲାଗି ଇମିଡ଼ିଏଟଲି ସମସ୍ତଙ୍କୁ ଏକଦମ ପୁରା ଜେଲ୍ ଦଣ୍ଡ ଦିଆଯାଉ। ଏସ୍ପି ଗୋଟେ ମୁହୂର୍ତ୍ତ ରହିବା କଥା ନୁହଁ। ଏବଂ ଆମର ପୁରୀ ଏବଂ ବିରୁଦ୍ଧପୁର ଏକା ଦିନରେ ସେଇ 19 ତାରିଖ ଘଟଣାଟା ହେଲା, ପୁରୀ ଲାଗି ସବୁ ହୁଲସୁଲ ହେଲା, ଏସ୍ପି ସବୁ ଟ୍ରାନ୍ସଫର୍ ହେଲେ, ଆମର ବିରୁଦ୍ଧପୁରରେ ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ତ ସୋର ଶବ୍ଦ ନାହିଁ। ତାର ଲାଗି ଆମେ ଇମିଡ଼ିଏଟଲି ଦାବି କରୁଛୁ, ଏଇଟା ଗୋଟେ କଳଙ୍କି ଥାନା, ବିରୁଦ୍ଧପୁର ଥାନା କଳଙ୍କି ଥାନା। 4 ମାସ ପୂର୍ବରୁ ଗୋଟେ ନାବାଳିକା ଜାଗାରେ ରେପ୍ କରା ହେଉଥିଲା, ରେପ୍ କରିକି ତାକୁ ଆବର୍ଷଣ କରାହେଲା। ତା ଲାଗି ସେ ଆଇସି ମାଝି ସେ ନିଜେ ବର୍ତ୍ତମାନ ଜେଲ୍ ହାଜତରେ, ଡକ୍ଟର ନିଜେ ଜେଲ୍ ହାଜତରେ, ସେଇଭଳିଆ ଭାବରେ ପୁରା ଟୋଟାଲି ଥାନାଟା ପୁରା କଳୁଷିତ କଳଙ୍କିତ ଥାନା। ଏହାକୁ ଇମିଡ଼ିଏଟଲି ଜନସାଧାରଣଙ୍କ ଆଟଲିଷ୍ଟ ଭରସା ତ୍ରୁଟି ହେଇଛି, ବିଲକୁଲ ନାହିଁ ଭରସା। ତା ଲାଗି ପୁରା ଆମୂଳଚୂଳ ପରିବର୍ତ୍ତନ କରାଯାଉ, ଥାନାରୁ ଡ୍ରାଇଭର୍ରୁ ନେଇକି ପୁରା ଟୋଟାଲି ସମସ୍ତଙ୍କୁ ଇଏ କରାଯାଉ, ତାହେଲେ ଯାଇକି ହେବ, ନହେଲେ ବିଲକୁଲ ଏଇ ଥାନାରେ ଆଉ ଲୋକ ରାସ୍ତା ତ୍ରୁଟି ହେଇଛି। ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ସାଧାରଣ ଲୋକ କିଛି ଅପରାଧ କରୁଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି, କିନ୍ତୁ ଏଠି ଯେଉଁ ଅଭିଯୋଗ ଆସିଛି ପୋଲିସ ଅଫିସରଙ୍କ ବିରୁଦ୍ଧରେ, ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ, କେବଳ କାର୍ଯ୍ୟାନୁଷ୍ଠାନ ନାଁରେ କେବଳ ନିଲମ୍ବନ କରାହେଇଛି ଆଇଆଇସିଙ୍କୁ, ଏହା ଦେହରେ ଆପଣ କେତେ ଖୁସି? ଏଇଟା ଆପଣଙ୍କ ହ୍ୟୁମାନ୍ ରାଇଟ୍ କମିଶନର ଯାହା ଗାଇଡ଼ଲାଇନ୍ ଅଛି ସେଇଥିରେ ତାଙ୍କର ଯେଉଁ ଥାନାରେ ଘଟଣାଟା ଘଟିଥାଏ ଆଇଆଇସି ସସ୍ପେଣ୍ଡ ହେବା କଥା, ସେ ଅନୁସାରେ ତାଙ୍କ ସସ୍ପେଣ୍ଡ ହେଇଛନ୍ତି। ବର୍ତ୍ତମାନ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ଏସ୍ପି ଟୋଟାଲି ନିରବ, ପୁରା ପୋଲିସ ଡିଜି ସମ୍ପୂର୍ଣ୍ଣ ଭାବେ ନିରବ। ଆମେ ଡିଜିଙ୍କୁ ଦେଇଛୁ ଚିଠି ଲେଖିକି ଆମର ଡିଜିଙ୍କ ଜରିଆରେ ଯେ ଏଇଟା ଏକଦମ ପୁରା ସମ୍ପୂର୍ଣ୍ଣ ଭୁଲ, କାହାରି କିଛି ବର୍ତ୍ତମାନ ହେଇନାହିଁ। ତା ଲାଗି ଆମେ କହୁଛୁ ରାଇଟ୍ ଫ୍ରମ୍ ଏସ୍ପିଠୁ ନେଇକି ପୁରା ସବ୍ ଇନ୍ସପେକ୍ଟର ଡ୍ରାଇଭର ତକ୍ ସମସ୍ତେ ଏକଦମ ପୁରା ପରିସରଭୁକ୍ତ ଆସିବା କଥା। ଇମିଡ଼ିଏଟଲି ତାଙ୍କୁ ଜେଲ୍ ହାଜତରେ ପୁରା 302 ଦଫାରେ ଆରେଷ୍ଟ କରାଯାଉ। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏଇ ଯେଉଁ ଏତେ ବଡ଼ ସାଂଘାତିକ ଅଭିଯୋଗ ପୋଲିସ ନାଁରେ, ଗୋଟେ ସାଂଘାତିକ ଅଭିଯୋଗ ଜେଲ୍ ହାଜତ ଭିତରେ ପୋଲିସ ଆଇନକୁ ହାତକୁ ନେଇଛି ଆଉ ପିଟି ପିଟି ମାରିଦେଇଛି ଯେଉଁ ଅଭିଯୋଗ ଆସିଛି, ତ ଏପର୍ଯ୍ୟନ୍ତ କିନ୍ତୁ କୌଣସି ଅନ୍ୟାନ୍ୟ ପରିସର ତଦନ୍ତ ପରିସର କେତେ ଦୂର ଆଗେଇଛି ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, 19 ତାରିଖର ଘଟଣା ପରେ ଆମର ପ୍ରେସ୍ କନଫରେନ୍ସ ହେଇଥିଲା, ତାପରେ ଆମେ ଏ ବଣ୍ଡ ଡାକରା ପାଇଁ ଆମେ ଚେତେଇଥିଲୁ ଥାନାବାଲାକୁ ଆଉ ଆପଣଙ୍କର ପ୍ରଶାସନକୁ, ଆଉ ଏବେ ପର୍ଯ୍ୟନ୍ତ ବି ଆମକୁ ମାନେ ସେ ପରିବାର କିଏ ବିରୁତାପୁର ବାସୀମାନେ ଅଛନ୍ତି ସେମାନଙ୍କୁ ନ୍ୟାୟ ମିଳିନି। ଆଉ ଆଜି ଆମେ ରାସ୍ତା ରୋଡ଼ରେ ଓହ୍ଲାଇଛୁ, ଆଉ ଆମେ ଆଜି 12 ଘଣ୍ଟା ବଣ୍ଡ ଡାକରା ପାଇଁ ଆମେ ଅଛୁ, ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରିବା କି ଯେଉଁ ପର୍ଯ୍ୟନ୍ତ ଏଇଟା ଲଜ୍ଜା କଥା, ଏଇଟା ବିରୁତାପୁର ବାସୀମାନେ ସମସ୍ତେ ମାନେ ଲଜ୍ଜାରେ ମାନେ ଅଛନ୍ତି, ଆଉ ଆମକୁ ଆଗାମୀ ଦିନରେ ମାନେ ଏଇ ଥାନାବାଲାକୁ ଆମେ ଚେତାଇବା ଚାହୁଁଛୁ କି ଆମ ଏସ୍ପି ଠାରୁ ଡ୍ରାଇଭର ପର୍ଯ୍ୟନ୍ତ ଯେ ବି ଅଛନ୍ତି ସମ୍ପୃକ୍ତ, ତା ଉପରେ 302 ଉପରେ ମାନେ କାର୍ଯ୍ୟାନୁଷ୍ଠାନ ହଉ, ଧରାପଡ଼ୁ, ଆଉ ଜେଲ୍ ଯାଆନ୍ତୁ, ଆଉ ତାଙ୍କର ଚାକିରିରୁ ବରଖାସ୍ତ କରାଯାଉ। ତ ଆମେ ଯେଉଁ ଆପଣଙ୍କର ଯେଉଁ ଦାବି ରହିଛି, ଆଗକୁ ଆପଣଙ୍କର ଦାବି ଯଦି ପୂରଣ ନହେଲା କ'ଣ ପଦକ୍ଷେପ ନେବେ? ଆଗକୁ ଯଦି ଆମର ଦାବି ପୂରଣ ନ ହେବ, ଆଜି ତ ଆମେ ବୀରମିତ୍ରକୁ 12 ଘଣ୍ଟା ବନ୍ଦ କରୁଛୁ, ଆମେ ତା'ପରେ ସୁନ୍ଦରଗଡ଼ ଜିଲ୍ଲାକୁ ବି 12 ଘଣ୍ଟା ବନ୍ଦ କରିବୁ, ତାହେଲେ ନ ଶୁଣିଲେ ବି ଆମେ ସାରା ଓଡ଼ିଶାରେ ବି ଏଇ ଦାବି
ରଖିବୁ ବୀରମିତ୍ରପୁର ନ୍ୟାୟ ପାଇଁ ପବ୍ଲିକ ପାଇଁ। କ'ଣ କହିବେ ଏ ଯେଉଁ ବନ୍ଦ ଡାକରା ଦିଆହେଇଛି, ଆପଣଙ୍କର ଯେଉଁ ଦାବି ରହିଛି, ଏ ଦାବି ପୂରଣ ନହେଲେ ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ? ଦେଖନ୍ତୁ, ଆଜି ଜଜ୍ ତିର୍କୀଙ୍କ ନେତୃତ୍ୱରେ ଆମ ଆଦରଣୀୟ ନେତାଙ୍କ ନେତୃତ୍ୱରେ ଯେଉଁ ବନ୍ଦ ପାଳନ କରାଯାଉଛି, ବାର ଘଣ୍ଟିଆ ଡାକରା ଦେଇଛନ୍ତି। ଆଜି ଦାଦାଙ୍କ ସାଙ୍ଗରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଜନସାଧାରଣ, ବୀରମିତ୍ରପୁରର ସମସ୍ତେ ସାଙ୍ଗରେ ଛିଡ଼ା ହୋଇଛନ୍ତି। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଜଜ୍ ତିର୍କୀ ହଟିବେନି କି କଂଗ୍ରେସ ଦଳ ରାଜରାସ୍ତାରୁ ଓହ୍ଲାଇବନି। ଆଜି ବାର ଘଣ୍ଟିଆ ବନ୍ଦ ପରେ ଯଦି ସରକାର ଆମର ଡିମାଣ୍ଡକୁ ପୁରା ନ କରୁଛନ୍ତି, ଦେନ୍ ଆଗାମୀ ଦିନରେ ଆମର ଲଢ଼େଇ ଜୋରଦାର ହେବ। ଆମେ ଏ ଲଢ଼େଇ ସମ୍ପୂର୍ଣ୍ଣ ଜିଲ୍ଲା ଏବଂ କ୍ରମଶଃ ଆମେ ପୁରା ରାଜ୍ୟକୁ ନେଇକି ଯିବୁ। ପୋଲିସ ତଦନ୍ତରେ ଏଇ ଯେଉଁ ତଦନ୍ତ ହେଉଛି, ଏ ତଦନ୍ତ ପ୍ରକ୍ରିୟାରେ ଖୁସି ନା ଆଉ କ'ଣ ଦାବି କରିବୁ? ଆମେ ବିଲକୁଲ ଖୁସି ନାହୁଁ। ଏଇଟା ହ୍ୟୁମାନ ରାଇଟ୍ସ କମିଶନରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେହି ହିସାବରେ କୌଣସି ଥାନାରେ ହାଜତ ମୃତ୍ୟୁ ହେଲେ ସେଥିରେ ଆଇଆଇସିଙ୍କୁ ସସ୍ପେଣ୍ଡ କରିଦିଆଯାଏ। ବର୍ତ୍ତମାନ ସରକାର ସେଇଟା କରିକି ବସିଯାଇଛନ୍ତି। ପୁରୀ କେସ୍ରେ ବର୍ତ୍ତମାନ ଏସ୍ପିଙ୍କ ଟ୍ରାନ୍ସଫର୍ ପାଖରୁ ନେଇକି ପୀଡ଼ିତାଙ୍କୁ କ୍ଷତିପୂରଣ ବି ଦିଆସରିଲାଣି। ଆଉ ଯଦି ଆମକୁ ବି ସେଇଟା କରାଯାଏ, ଆମେ 5 ଲକ୍ଷ ତ ରାଜି ନୁହେଁ। ଆମର ଡିମାଣ୍ଡ ଅଛି 15 ଲକ୍ଷ ଟଙ୍କା ପୀଡ଼ିତଙ୍କୁ ଦିଆଯାଉ ଏବଂ ଯତ୍ନୀଙ୍କ ନେତୃତ୍ୱରେ ଆମେ ଲଢ଼େଇ ଜୋରଦାର କରିବୁ। ଆମର 3ଟି ଦାବି ଯେଉଁ ରହିଛି, ଜୁଡ଼ିସିଆଲ ଇନକ୍ୱାରି ମଷ୍ଟ ଏବଂ ଆମ୍ଳଚୂଳ ପରିବର୍ତ୍ତନ ଏଠି ହେବା ଦରକାର। ଯେଉଁମାନେ ଦୋଷୀ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ 302 ଦଫାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପୀଡ଼ିତ ପରିବାରକୁ ତୁରନ୍ତ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ତ ଆପଣ ଶୁଣୁଥିଲେ ଯେଉଁ କଂଗ୍ରେସ କର୍ମକର୍ତ୍ତାମାନେ ରହିଛନ୍ତି କିଭଳି ପ୍ରତିକ୍ରିୟା ଦେଉଥିଲେ। ଏଠି ଯେଉଁ ହାଜତ ମୃତ୍ୟୁ ଘଟଣାର ଅଭିଯୋଗ ଆସିଥିଲା ପୋଲିସ ଉପରେ, ୟା ଉପରେ ଏପର୍ଯ୍ୟନ୍ତ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ପୋଲିସର, ତା ଉପରେ କଂଗ୍ରେସ କର୍ମୀମାନେ ଖୁସି ନାହାନ୍ତି। ଯେଉଁ ତଦନ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ତ୍ୱରାନ୍ୱିତ ହୋଇପାରିନି, ଅନ୍ୟପଟେ ଯେଉଁ ରହିଛି ତାଙ୍କର ଦାବି, ମୁଖ୍ୟ ଦାବି ଯେଉଁ ରହିଛି ପରିବାର ଲୋକଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ, ଆଉ ଯେଉଁ ପୋଲିସ କର୍ମଚାରୀ ଆଉ ଅଫିସରମାନେ ୟାଦ୍ୱାରା ସମ୍ପୃକ୍ତ ଅଛନ୍ତି ହାଜତ ମୃତ୍ୟୁ ଘଟଣାରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ତାଙ୍କର ଯେଉଁ ଏଇ ଯେଉଁ ଦାବି ରହିଛି, ଏ ଦାବି ଯଦି ପୂରଣ ନହେଲା ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ ବୋଲି କଂଗ୍ରେସ କର୍ମକର୍ତ୍ତା ତଥା ଯେଉଁ ଆଦିବାସୀ ନେତା ରହିଛନ୍ତି, ପୂର୍ବତନ ବୀରମିତ୍ରପୁର ବିଧାୟକ ଜର୍ ତିର୍କୀ ଚେତାବନୀ ଦେଇଛନ୍ତି। ରାଉରକେଲାରୁ ଅମୀର ରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ୍।